ଆଜି ବିହାର ଆର୍ଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ବହୁଚର୍ଚ୍ଚିତ ରେଳବାଇ ଚାକିରି ପାଇଁ ଜମି କାରବାର ଘଟଣାରେ ପଚରାଉଚରା କରିବ ସିବିଆଇ। ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ହିଁ ତାଙ୍କୁ ସିବିଆଇ ଜେରା କରିବ। ଏହା ପୂର୍ବରୁ ସିବିଆଇ ସୋମବାର ଦିନ ପାଟନାରେ ରାବ୍ରି ଦେବୀଙ୍କୁ 4 ଘଣ୍ଟା ଜେରା କରିଥିଲା। ଗତକାଲି ସିବିଆଇ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ପଚରାଉଚରା କରିବା ପାଇଁ ଲାଲୁଙ୍କୁ ସମନ ପଠାଇଥିଲା। ସିବିଆଇ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିଛି। ମାମଲାରେ ପଚରାଉଚରା କରିବା ପାଇଁ ଲାଲୁଙ୍କ ପରିବାରଠାରୁ ଆଉ କିଛି ଡକ୍ୟୁମେଣ୍ଟ ମଗାଇପାରେ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ଲାଲୁ ପ୍ରସାଦ 2004-2009 ରେଳବାଇ ମନ୍ତ୍ରୀ ଥିବାବେଳେ ବ୍ୟାପକ ଲାଞ୍ଚ ନେଇ ଚାକିରି ଦେଇଛନ୍ତି। ସେ ନିଜ ପରିବାର ଲୋକଙ୍କ ନାଁରେ ଜମି ଅଦଳବଦଳ କରି ରେଳବାଇର ବିଭିନ୍ନ ଜୋନ୍ରେ ଲୋକଙ୍କୁ ଗ୍ରୁପ୍ ଡି ଚାକିରି ଦେଇଥିଲେ। ଏନେଇ ଲାଲୁ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ସିବିଆଇ ଏଫ୍ଆଇଆର୍ ରୁଜୁ କରିଛି। ଫେବୃଆରୀ 27 ଦିଲ୍ଲୀ କୋର୍ଟ ଏହି ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ଲାଲୁ ରାବ୍ରି ଦେବୀଙ୍କ ସମେତ 14 ଜଣଙ୍କୁ ସମନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।